ନାଇଁ ଏଇଟା ପୋଲିସଙ୍କର ଆକ୍ୟୁଜ୍ଡକୁ ବଞ୍ଚାଉଛନ୍ତି ନା ଠିକ୍ ବାବଦରେ ତଦନ୍ତ କରୁଛନ୍ତି ସିଏ ବଡ଼ ପ୍ରଶ୍ନବାଚୀ। ଆଜି ଯେଉଁ ଦୁର୍ଘଟଣା ଘଟିଲା ଆଜି ସାରା ଓଡ଼ିଶା ମୁଁ ନିବେଦନ କରିବି ଯେ ସମସ୍ତେ ଆଜି ଗଣମାଧ୍ୟମ ପାଖରେ କ୍ଷମା ମାଗନ୍ତୁ ଏବଂ ଆକ୍ୟୁଜ୍ ଯିଏ ବି ହଉ ଯେତେ ପାୱାରଫୁଲ ଲୋକ ବି ହଉ ସେ ଯେଉଁ ଅବସ୍ଥାରେ ଥିବ ନିହାତି ଆରେଷ୍ଟ କରନ୍ତୁ ହ୍ୟାଣ୍ଡକପ୍ ପକାଇ କୋର୍ଟକୁ ଫରୱାର୍ଡ କରନ୍ତୁ ତାହେଲେ ଜଣାପଡ଼ିବ ଯେ ଆଇନ ବଞ୍ଚିଛି ତଦନ୍ତ ଠିକ୍ ଚାଲିଛି। କିନ୍ତୁ ଦୁଃଖର ବିଷୟ ଆମେ ଦେଖିଲୁ ଯେ ଭିକ୍ଟିମ୍ କି ପୋଲିସ ନେଇ କୁଆଡ଼େ ପଳେଇଲା ଇଏ ତ ତଦନ୍ତ ସମ୍ପୂର୍ଣ୍ଣ ବାଟବଣା ହେଇଗଲା। ଜଣେ ଆଇନଜୀବୀ ଭାବରେ ମୁଁ କହିବି ତଦନ୍ତ ସମ୍ପୂର୍ଣ୍ଣ ବାଟବଣା କେସ୍କୁ ଘୋଡ଼ିଆ ଯାଉଛି ଏବଂ ଆକ୍ୟୁଜ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଉଛି ଇଏ ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ ଆମ ପାଇଁ। ନାଇଁ ନାଇଁ ମୀମାଂସା କ'ଣ ଶୁଣନ୍ତୁ ଯଦି କ'ଣ ସେମାନେ FIR ସେକ୍ସନ୍ ଲଗେଇଛନ୍ତି ସେଇଟା ହେଲା ଇମ୍ପୋର୍ଟାଣ୍ଟ। ମୀମାଂସା ଯୋଗ୍ୟ ସେକ୍ସନ୍ ଲାଗିଥିଲେ ତ ଯଦି ଜଣେ ବନ୍ଧୁ କହୁଥିଲେ 354B ଅଛି ତାହେଲେ ତ ମୀମାଂସା ହେଇପାରିବନି। ମୀମାଂସା ଏଠି କ'ଣ ହେବ ଜଣେ ଜଣଙ୍କୁ ଧକ୍କା ମାରିବ ଜଣେ ଜଣଙ୍କୁ ଆଟେମ୍ପ୍ଟ ମର୍ଡର୍ କରିବ ଏଠି ମୀମାଂସାର ଶବ୍ଦ ଆସିଲା କେଉଁଠୁ? ଆଇନରେ ପରିଭାଷା ନାହିଁ।